ବୃନ୍ଦାବନ। ହଁ ବନ୍ଧୁଗଣ, ବୃନ୍ଦାର ଅର୍ଥ ହେଉଛି ତୁଳସୀ ଏବଂ ବନର ଅର୍ଥ ଜଙ୍ଗଲ। ପୂର୍ବେ ଏଠାରେ ପ୍ରଚୁର ତୁଳସୀ ବଣ ଥିବାରୁ ଏହାର ନାମ ବୃନ୍ଦାବନ ହୋଇଛି। ବୃନ୍ଦାବନକୁ ଭଗବାନ ଶ୍ରୀକୃଷ୍ଣଙ୍କର ନିତ୍ୟ ନିବାସ ସ୍ଥଳ ବୋଲି କୁହାଯାଏ। ଏଠାରେ ସେ ଗୋରୁ ଚରାଇବା, ବଂଶୀ ବଜାଇବା ଏବଂ ମାଖନ ଚୋରି ଭଳି ଅନେକ ଲୀଳା କରିଥିଲେ, ଯାହାକି ଲିପିବଦ୍ଧ ହୋଇ ରହିଛି। ପୌରାଣିକ ମତ ଅନୁସାରେ ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ ଶ୍ରୀକୃଷ୍ଣ ଏଠାରେ ଗୋପୀମାନଙ୍କ ସହ ରାସଲୀଳା କରିଥିଲେ। ରାଧେ ରାଧେ। ନମସ୍କାର ବନ୍ଧୁଗଣ, ସ୍ୱାଗତ ଜଣାଉଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ମୁଁ ହିମାଂଶୁ। এই ভিডিওটিরে আমি যাইছিলু মথুরা বৃন্দাবন। পুরা টোটাল A to Z কভর করা হয়েছে সাংমান। আউ প্রত্যেক মানে ভিডিওরে মু তো টোটাল দেখাই পারিবিনি, তেণুকরি 5টা এপিসোড করা হয়েছি। এটা ফার্স্ট এপিসোড পাই মু কହୁছি সাংମାନେ ଆପଣଙ୍କୁ ଆମେ କେମିତି ଗଲୁ, କେଉଁଠି ରହିଥିଲୁ। ଆଉ ଫାର୍ଷ୍ଟ ଦିନଟା ଆମେ ଖାଲି ପ୍ରେମ ମନ୍ଦିର ଯାଇପାରିଥିଲୁ, ଆଉ କେଉଁଠି ସମୟ ହେଇନଥିଲା, ଯେହେତୁ ଆମେ ଯାଇକି ପହଞ୍ଚିଥିଲୁ ଦିନ 12ଟାରେ। ଆମର 22 ଡିସେମ୍ବର 2025 ଦିନ 2ଟା ଟ୍ରେନ୍ ଥିଲା। ଆଉ ଏଇ ଯେଉଁ କୁହୁଡ଼ା ପାଇଁ, ଶୀତ ଦିନ ପାଇଁ ଡିସେମ୍ବର ମାସରେ ବହୁତ କୁହୁଡ଼ା ସାଙ୍ଗମାନେ, ସେଥିପାଇଁ ଲେଟ୍ରେ ଆସିଲା, ବହୁତ ଲେଟ୍ରେ ଆସିଲା। ରାତି 3ଟା ହେଇଗଲା। ଘରୁ ବି ଖାଇ ପିଇ ଦେଇ ପଳେଇ ଆସିଥିଲୁ, ଆଉ ସାଙ୍ଗରେ କିଛି ନେଇନଥିଲୁ, ଯାହା ସ୍ନାକ୍ସ ଫ୍ଲାକ୍ସ ଆମେ ଆଣିଥିଲୁ। ଭାଇମାନେ ଆମେ ଏଇଟା କଳିଙ୍ଗ ଉତ୍କଳ ଏକ୍ସପ୍ରେସରେ କରିଥିଲୁ। 3rd AC ଇକୋନୋମି ଆମକୁ 1900 ସମଥିଙ୍ଗ ପଡ଼ିଯାଇଥିଲା। ଆଉ ପୁରୀ ଟୁ ହରିଦ୍ୱାର ଏଟାକୁ କଳିଙ୍ଗ ଉତ୍କଳ ଏକ୍ସପ୍ରେସ। ରାତି 3ଟାରେ ଆଉ ନିଦ ହେଲାଣି ସାଙ୍ଗମାନେ, ଖାଲି ଏପଟ ସେପଟ ହେଇ ସକାଳ ପାଇବା କଥା। ଆଉ ସକାଳେ ଆମେ ଟିଫିନ୍ କରିଦେଇଥିଲୁ, ଯାହା ନେଇଥିଲୁ ସାଙ୍ଗରେ ବିସ୍କୁଟ ମିକ୍ସଚର। ଆଉ ଦେଖନ୍ତୁ ଦିନ ବେଳେ ଲଞ୍ଚରେ ଏମିତି ଆସିଲା ଟ୍ରେନରେ ଭାଇମାନେ 150, 150, 300 ଲଞ୍ଚ ଆଉ ଡିନର। ଭାଇମାନେ ମଥୁରା ଜଙ୍କସନ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ବହୁତ ଗହଳି। ବଡ଼ ଜଙ୍କସନଟା ଭାଇମାନେ, ଏଟା ଗୋଟେ ଜଙ୍କସନ ଦେଖନ୍ତୁ। ଆମେ 24 ତାରିଖ ଦିନ 12ଟାରେ ମଥୁରା ଜଙ୍କସନ ପହଞ୍ଚି ଯାଇଥିଲୁ ସାଙ୍ଗମାନେ। ଆଉ ତାପରେ ବୃନ୍ଦାବନ ଗଲୁ, ସେଠି ପୁଣି ରୁମ୍ ନେଲୁ। ଷ୍ଟେସନ ବାହାରେ ଆପଣଙ୍କୁ ଅଟୋ ମିଳିଯିବ। ଆପଣ ଯଦି ଚାହିଁବେ ସେୟାରିଂରେ ଯାଇପାରିବେ, ନଚେତ୍ ପର୍ସନାଲ ବି କରିକି ଯାଇପାରିବେ। ଯେହେତୁ ଆମ ପାଖରେ ସାମାନ ଗୁଡ଼ା ଟିକେ ଅଧିକ ଥିଲା, ସେଥିପାଇଁ ଆମେ ପର୍ସନାଲ ନେଇଥିଲୁ ଅଟୋଟିକୁ। 200 ଟଙ୍କା ନେଇଥିଲେ ସାଙ୍ଗମାନେ। ଆପଣ ସେୟାରିଂରେ ଗଲେ ଆଉ ଟିକେ କମ୍ ପଡ଼ିବ, 50 ଟଙ୍କା, 70 ଟଙ୍କା, 100 ଟଙ୍କା ପଡ଼ିବ ଏମିତି। ମଥୁରା ଜଙ୍କସନରୁ ବୃନ୍ଦାବନ ଆପଣଙ୍କୁ 13 କିଲୋମିଟର ଡିଷ୍ଟାନ୍ସ ପଡ଼ିଯିବ ସାଙ୍ଗମାନେ। ଦେଖନ୍ତୁ ଏଇଟା ହେଉଛି ରାମକୃଷ୍ଣ ମାର୍ଗ। ଏଇ ସ୍କୋୟାରରୁ ଲେଫ୍ଟ ସାଇଡ଼କୁ ଦେଖନ୍ତୁ, ରାମକୃଷ୍ଣ ମାର୍ଗ। ଏଠି ଲେଫ୍ଟ ସାଇଡ଼କୁ ଆମର ଆସିଯିବ, ଏଇଟା ହେଉଛି ଦେଖନ୍ତୁ ଦୀପକ ରୋଡ଼। ଏଇ ରୋଡ଼ରେ ଆମେ ରହିଥିଲୁ, ଏଇ ଜଷ୍ଟ ଭିତରକୁ ଚୈତନ୍ୟ ନଗର ବୋଲି। ଏଇଠି ଆପଣଙ୍କୁ ସବୁ ମିଳିଯିବ, ସିଟି ବସ୍ଠୁ ଆରମ୍ଭ କରିକି ଆପଣଙ୍କୁ ଇ ରିକ୍ସା ଆଉ ବାଇକ୍ ବି ମିଳିଯିବ ବ୍ୟାଚଲରମାନଙ୍କ ପାଇଁ। ଦେଖନ୍ତୁ ଏଇଟା ହେଉଛି ଚୈତନ୍ୟ ନଗର ସାଙ୍ଗମାନେ। ଆମେ ଏଇଠି ରହିଥିଲୁ ରାଧେ ଧାମରେ। ମୁଁ ଡେସ୍କ୍ରିପସନରେ ଆପଣମାନଙ୍କୁ ୟାର ନମ୍ବର ଦେଇଦେବି। ଜାଗାଟା ମନେ ରଖିଥାନ୍ତୁ, ଚୈତନ୍ୟ ନଗର, ଦୀପକ ରୋଡ଼। 202 ରୁମ୍ ଥିଲା, ଆଉ ରୁମ୍ଟା ଆମର ଏମିତି ଥିଲା ସାଙ୍ଗମାନେ। ଦେଖନ୍ତୁ ଯେହେତୁ କ୍ରିସମାସ ଟାଇମ୍ଟା, ଛୁଟି ଦିନଟା, ସେଥିପାଇଁ ରେଟ୍ଟା ଟିକେ ଅଧିକ ରହୁଛି ରୁମ୍ର। ଏଇ ରୁମ୍ ଆମଠୁ 1000 ଟଙ୍କା ନେଲା, ନହେଲେ ଆପଣ ଅଲଗା ଟାଇମ୍ରେ 700 ଟଙ୍କାରେ ବି ହେଇଥାନ୍ତା। ରୁମ୍ ଠିକ୍ଠାକ୍ ଥିଲା, ଡବଲ ବେଡ୍ର ଥିଲା, ଆଉ ବାଥରୁମ୍ ବି ବହୁତ ଠିକ୍ଠାକ୍ ଥିଲା, କ୍ଲିନ୍ ଥିଲା, ସର୍ଭିସ୍ ଠିକ୍ଠାକ୍। ଡିସେମ୍ବର ମାସରେ ବୃନ୍ଦାବନରେ ପ୍ରବଳ ଥଣ୍ଡା ସାଙ୍ଗମାନେ। ସକାଳୁ ସକାଳୁ ଟେମ୍ପରେଚର 3 ଡିଗ୍ରୀ 4 ଡିଗ୍ରୀ ହେଇଯାଏ। ଆଉ ସେଥିପାଇଁ ଗିଜରକୁ ବି ଧ୍ୟାନ ରଖିକି ଆମେ ଏତେ ଥଣ୍ଡାରେ ସେଥିପାଇଁ ରୁମ୍ଟା ନେଇଥିଲୁ। ଆଉ ଦେଖନ୍ତୁ ଏଇ ପଛପଟେ ଯେଉଁ ଷ୍ଟିକର ଲାଗିଛି, ଏଇଠୁ ଆମେ ଦ୍ୱିପହରେ ଯାଇପାରିନଥିଲୁ, ଟାୟାର୍ଡ ହେଇଥିଲୁ। ଯେହେତୁ ଆସି ପହଞ୍ଚିଲୁ 1 ସାଢ଼େ 1 ହେଇଥିଲା, ସେଥିପାଇଁ ମଗେଇ ଦେଇଥିଲୁ ଖାଇବା ଏଇ ରୁମ୍ରେ। 130 ଲେଖା ମିଲ୍, ବହୁତ ଭଲ ଥିଲା ସାଙ୍ଗ, ଟେଷ୍ଟ ବି ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ ରାଇସ୍, ଡାଲି, ଏଠି ଆପଣଙ୍କୁ କୋବି ମଟର ଆଳୁ କରିକି ଗୋଟେ ସବଜି, ବାକି ସାଲାଡ଼ ଆଉ ପନିର ତରକାରୀ ଆଉ ଡାଲି, ବହୁତ ବଢ଼ିଆ ଟେଷ୍ଟ ଥିଲା ସାଙ୍ଗମାନେ। ଟେଷ୍ଟ ସେପଟେ ଖାଇବା ବହୁତ ବଢ଼ିଆ। ସାଙ୍ଗରେ ଏମିତି ବାଜରାର ରୁଟି ଦେଇଥିବ ସାଙ୍ଗମାନେ। ଆମର ଏମିତି ଅଟା ରୁଟି, ତାଙ୍କର ସେଇଟା ବାଜରା ରୁଟି, ଟିକେ ମୋଟା ଆଉ ଖାଇବା ପାଇଁ ନରମ। ଗରମ ଗରମ ଖାଇଲେ ଠିକ୍ ମାନେ ଠିକ୍ଠାକ୍ ଖାଇଦେବେ, ଟିକେ ଥଣ୍ଡା ହେଲେ ଟିକେ ହାର୍ଡ଼ ହେଇଯାଏ ସାଙ୍ଗମାନେ, କିନ୍ତୁ ଟେଷ୍ଟ ବହୁତ ଭଲ। ବାଜରା ରୁଟି
देह ପାଇଁ ବହୁତ ଭଲ ସାଙ୍ଗମାନେ। ଖିଆପିଆ କରି ଟିକେ ରେଷ୍ଟ ନେଇ ଆମେ ପୁଣି 5ଟା ବେଳେ ବାହାରି ଯାଇଥିଲୁ ସାଙ୍ଗମାନେ ପ୍ରେମ ମନ୍ଦିର। ମାନେ ଦେଖନ୍ତୁ ଏଇ ଯେଉଁ ପଛପଟେ ଦେଖାଯାଉଛନ୍ତି ମନ୍ଦିରଟା ଦେଖନ୍ତୁ ପ୍ରେମ ମନ୍ଦିର। ଆମେ ଯିବୁ ଏବେ, ଆମେ ଏଇଠି ରହୁଛୁ ଯେଉଁ ରୁମ୍ରେ ରହିଛୁ ସେଇଠୁ ଦେଖ। ଉତ୍ତରପ୍ରଦେଶର ମଥୁରା ଜିଲ୍ଲା ଅନ୍ତର୍ଗତ ବୃନ୍ଦାବନରେ ଅବସ୍ଥିତ ପ୍ରେମ ମନ୍ଦିର ଏକ ଅତି ସୁନ୍ଦର ଏବଂ ଆଧ୍ୟାତ୍ମିକ ସ୍ଥଳ। ଏହାକୁ ଭଗବତୀ ପ୍ରେମ ମନ୍ଦିର ବୋଲି ମଧ୍ୟ କୁହାଯାଏ। ଏହି ମନ୍ଦିରଟି ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କର ପବିତ୍ର ପ୍ରେମକୁ ସମର୍ପିତ ବନ୍ଧୁଗଣ। ଏହି ମନ୍ଦିରଟି ଜଗଦ୍ଗୁରୁ ଶ୍ରୀ କୃପାଳଜୀ ମହାରାଜଙ୍କ ଦ୍ୱାରା ନିର୍ମିତ ହୋଇଛି। ଏହାର ନିର୍ମାଣ କାର୍ଯ୍ୟ 2001 ମସିହାରେ ଆରମ୍ଭ ହୋଇ 2012 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା ବନ୍ଧୁଗଣ। ସମ୍ପୂର୍ଣ୍ଣ ମନ୍ଦିରଟି ଶୁଭ୍ର ଇଟାଲୀୟ ମାର୍ବଲ ପଥରରେ ତିଆରି। ଏହାର କାନ୍ଥରେ ରାଧାକୃଷ୍ଣଙ୍କର ବିଭିନ୍ନ ଲୀଳା ଏବଂ ଶ୍ରୀମଦ୍ ଭାଗବତ ଗୀତାର ଦୃଶ୍ୟ ଅତି ସୁନ୍ଦର ଭାବେ ଖୋଦିତ ହୋଇଛି ବନ୍ଧୁଗଣ। ସନ୍ଧ୍ୟା ସମୟରେ ଏହି ମନ୍ଦିରର ଶୋଭା ଦ୍ୱିଗୁଣିତ ହୋଇଥାଏ। ମନ୍ଦିରରେ ରଙ୍ଗ ବଦଳୁଥିବା LED ଲାଇଟ୍ ଏହାକୁ ଏକ ସ୍ୱର୍ଗୀୟ ରୂପ ପ୍ରଦାନ କରେ ବନ୍ଧୁଗଣ। ମନ୍ଦିରର ପ୍ରଥମ ମହଲାରେ ଶ୍ରୀ ରାଧାକୃଷ୍ଣ ଏବଂ ଦ୍ୱିତୀୟ ମହଲାରେ ଶ୍ରୀ ସୀତାରାମଙ୍କର ମନୋହର ମୂର୍ତ୍ତି ବିରାଜମାନ କରୁଛନ୍ତି। ମନ୍ଦିର ପ୍ରାଙ୍ଗଣରେ ଏକ ସୁନ୍ଦର ସାଙ୍ଗୀତିକ ପୁଷ୍କରିଣୀ ଅଛି, ଯେଉଁଠାରେ ସନ୍ଧ୍ୟାରେ ପାଣିର ଝରଣା ସହିତ ଭଜନର ତାଳେ ତାଳେ ରଙ୍ଗୀନ ଆଲୋକର ଖେଳ ଦେଖିବାକୁ ମିଳେ। ମନ୍ଦିର ଚାରିପଟେ ଗୋବର୍ଦ୍ଧନ ପର୍ବତ ଧାରଣ, କାଳିୟ ଦଳନ ଏବଂ ରାସଲୀଳାର ଜୀବନ୍ତ ମୂର୍ତ୍ତି ସମୂହ ଦେଖିବାକୁ ମିଳେ। ସାଧାରଣତଃ ଏହି ମନ୍ଦିର ସକାଳ 8:30ରୁ ଦ୍ୱିପହର 12ଟା ଏବଂ ଅପରାହ୍ନ 4:30ରୁ ରାତି 8:30 ପର୍ଯ୍ୟନ୍ତ ଦର୍ଶନ ପାଇଁ ଖୋଲା ରହିଥାଏ। ଯଦି ଆପଣ ପ୍ରେମ ମନ୍ଦିର ଯିବାକୁ ଚାହୁଁଛନ୍ତି ତେବେ ସନ୍ଧ୍ୟା ସମୟରେ ଯିବା ସବୁଠାରୁ ଭଲ, କାରଣ ସେହି ସମୟରେ ଆପଣ ମନ୍ଦିରର ଆଲୋକ ସାଜସଜ୍ଜା ଏବଂ ଫାଉଣ୍ଟେନ୍ ଶୋର ଆନନ୍ଦ ନେଇପାରିବେ। ତଳ ମହଲାରେ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କ ଭବ୍ୟ ବିଗ୍ରହ ସ୍ଥାପିତ ହୋଇଛନ୍ତି। ଭିତର କାନ୍ଥଗୁଡ଼ିକରେ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳା ଯଥା ଗୋବର୍ଦ୍ଧନ ଧାରଣ, ମାଖନ ଚୋରି ଏବଂ ରାସଲୀଳାର ସୁନ୍ଦର ଚିତ୍ର ଓ କାରୁକାର୍ଯ୍ୟ ଦେଖିବାକୁ ମିଳେ। ଉପର ମହଲା ସ୍ତରଟି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ସୀତାରାମଙ୍କ ପାଇଁ ଉତ୍ସର୍ଗୀକୃତ। ଏଠାରେ ମଧ୍ୟ ଅତ୍ୟନ୍ତ ସୂକ୍ଷ୍ମ ମାର୍ବଲ ଖୋଦେଇ ଏବଂ ରାମାୟଣର ବିଭିନ୍ନ ଦୃଶ୍ୟ ପ୍ୟାନେଲ ମାଧ୍ୟମରେ ଦର୍ଶାଯାଇଛି। ମନ୍ଦିର ଭିତରେ ପ୍ରାୟ 49ଟି ସ୍ତମ୍ଭ ଅଛି, ଯାହା ଉପରେ କିନ୍ନର, ଗନ୍ଧର୍ବ ଏବଂ ମୟୂରଙ୍କର ସୁନ୍ଦର କଳାକୃତି ରହିଛି। ଛାତରେ ଥିବା ଝାଡ଼ ଲଣ୍ଠନ ଏବଂ ରଙ୍ଗୀନ ଆଲୋକ ଭିତର ପରିବେଶକୁ ଅଧିକ ଶୋଭାବର୍ଦ୍ଧନ କରେ। କାନ୍ଥରେ ଅନେକ କାରୁକାର୍ଯ୍ୟ ସମ୍ପର୍କିତ ପଦାବଳୀ ଖୋଦେଇ ହୋଇଅଛି। ଏହି ମନ୍ଦିରରେ ଗୁଜୁରାଟୀ ଏବଂ ରାଜସ୍ଥାନୀ ସୋମନାଥ ଶୈଳୀରେ ପ୍ରଭାବ ଦେଖିବାକୁ ମିଳେ। ଏହା ଏକ ସ୍ତମ୍ଭବିହୀନ ସତ୍ସଙ୍ଗ ହଲ୍ ପାଇଁ ମଧ୍ୟ ଜଣାଶୁଣା, ଯେଉଁଠାରେ ହଜାର ହଜାର ଭକ୍ତ ବସିପାରିବେ ବନ୍ଧୁଗଣ। ଦେଖନ୍ତୁ ମନ୍ଦିର କ୍ୟାମ୍ପସ୍ ଭିତରେ ବି ରେଷ୍ଟୁରାଣ୍ଟ ଅଛି ଇଭିନିଂରେ ଟିଫିନ୍ କରିବା ପାଇଁ, ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ମିନ୍ସ ପିଓର ଭେଜ୍। ଏଇଟା ଫ୍ରିରେ ଜୋତା କି ଚପଲ ରଖିବା ପଏଣ୍ଟଟା ଦେଖନ୍ତୁ ସାଙ୍ଗମାନେ, ଆପଣ ବାହାରେ ରଖିପାରିବେ, ଏଠି ବି ରଖିଲେ କିଛି ଅସୁବିଧା ନାହିଁ, ସେଫ୍। ତାପରେ ଆମେ ବାହାରକୁ ପଳେଇ ଆସିଥିଲୁ, ଏମିତି ଜଷ୍ଟ ସାଇଡ଼୍ରେ ପାର୍କିଂ ସାଇଡ଼୍ରେ ପେଡ଼ାକୁ କୁହନ୍ତି ଫେମସ୍ ପେଡ଼ା ବା ଲଡ଼ୁ କରୁଥିଲେ, ମନା କରିଥିଲେ ଦେବାକୁ, ଗଲେ ହେଇସାରିଲା ପରେ ଦେବେ, କିନ୍ତୁ ହଉ ଟିକେ ରେକର୍ଡ଼ିଂ କରିଦେବା, ଦେଖେଇଦେବା ଟିକେ ଭାଇମାନଙ୍କୁ।
ଆପଣ ମାନେ ଏମିତି ବାଇକ୍ ବି ପାଇଯିବେ 50 ଟଙ୍କା ନେବେ କି 100 ଟଙ୍କା ନେବେ ଆପଣମାନଙ୍କୁ ପ୍ଲେସ୍ ହିସାବରେ ସିଏ କହିବେ ବୁଲେଇବେ କିଛି ଅସୁବିଧା ନାହିଁ ଆମକୁ ଏମିତି ବୁଲେଇଥିଲେ ମଜା ଲାଗୁଥିଲା ଭାଇ ସାଙ୍ଗମାନେ ଥଣ୍ଡା ପ୍ରବଳକୁ ବାଟରେ ଦେଖିଥିଲୁ ଏମିତି ପ୍ରତି ଷ୍ଟେପ୍ରେ ତାଙ୍କର ମାନଙ୍କର ଏମିତି ଭାଇ ମାନେ ଏଟାକୁ ମଲାଇ କ୍ଷୀର କହନ୍ତି ଯେଉଁ ମଲାଇ ମିଲ୍କ ପିଇଥିଲୁ 50 ଟଙ୍କା ଲେଖା ଗ୍ଲାସ୍ ନେଇଥିଲା ବହୁତ ବଢ଼ିଆ ଲାଗିଥିଲା ସାଙ୍ଗମାନେ ପ୍ରତି କିଛି କିଛି ବାଟରେ ଏମିତି ମିଳିବ ସାଙ୍ଗମାନେ ଆଉ ସେଠାକାର ଯେଉଁ ଥଣ୍ଡା 2 ଡିଗ୍ରୀ 4 ଡିଗ୍ରୀରେ ଇଏ ପୁରା ଗରମା ଗରମ ଦେହ ପୁରା କଡ଼ା କରିଦିଏ ସାଙ୍ଗମାନେ ପୁରା ଜବରଦସ୍ତ ମଲାଇ ମିଲ୍କ ଛୋଟ କପ୍ ବି ଅଛି ବଡ଼ କପ୍ ବି ଅଛି ଟିକେ ଥଣ୍ଡା ଥିଲା ତ ଆମେ ଟିକେ ଟିକେ ବଡ଼ କପ୍ରେ ପିଇଥିଲୁ ଦେଖନ୍ତୁ 50 ଟଙ୍କା ଲେଖା ଛୋଟ କପ୍ରେ ଆପଣମାନଙ୍କୁ ସାଇଡ଼୍ରେ ଥୁଆଇ ଦେଖନ୍ତୁ ସେଇଟା 20 ଟଙ୍କା କି 25 ଟଙ୍କା ଲେଖା ନିଏ ଏଇଟା ଦେଖନ୍ତୁ ଏମିତି ଦେବ ପୁରା ପୁରା ମିଲ୍କ ନୁହଁ ଟିକେ ପାଣିଚିଆ କିନ୍ତୁ ଶୀତକୁ ଠିକ୍ ଲାଗେ ଚା ଭଳିଆ କାମ କରେ ମୁଁ ସେପଟେ ଦେଖିଲି ପ୍ରାୟ ସବୁ ଲୋକ ଯେଉଁମାନେ ଦୋକାନୀ ମାନେ କାମ କରନ୍ତି ଏମିତି ଭଜନ ଗୁଣଗୁଣଉଥିବେ ଗାଉଥିବେ ଆଉ କାମ କରୁଥିବେ ସାଙ୍ଗମାନେ ବହୁତ ବଢ଼ିଆ ଭଗବାନଙ୍କ ନାଁ ତୁଣ୍ଡରେ ଏମିତି ପିଇଥିଲୁ ବହୁତ ଟେଷ୍ଟ ଲାଗିଥିଲା ଆଉ ବାଟଘାଟରେ ଏମିତି ସବୁ ଆପଣ ପାଇଯିବେ ଷ୍ଟେସନାରୀ ଭଗବାନଙ୍କର ମ୍ୟାକ୍ସିମମ୍ ସବୁ ଏମିତିଆ ସବୁ ଜିନିଷ ସାଙ୍ଗମାନେ ଠାକୁରଙ୍କର ରାଧାକୃଷ୍ଣଙ୍କର ଆଉ ସବୁ ଭଗବାନଙ୍କ ଉପରେ ଜିନିଷ ସବୁ ମ୍ୟାକ୍ସିମମ୍ ସାଙ୍ଗମାନେ ବୁଲି ବୁଲି ଥକି ଯାଇଥିଲୁ ରାତି 9ଟା 10ଟା ହେଇଯାଇଥିଲା ଆମେ ଏମିତି ରୋଡ଼ ସାଇଡ଼୍ରେ ଦେଖିଲୁ ରୁମ୍ ସାଇଡ଼୍ରେ ଯେଉଁଠି ଅଛି ଆମର ଦୀପକ ରୋଡ଼ରେ ସେଇଠି ଏମିତି ପରଟାର ସବୁ 2-4ଟାର ଠେଲା ଲାଗିଥିଲା ଆପଣ ଏମିତି ସବୁ ସିଆଡ଼େ ଦେଶୀ ଘି କା ପରାଠା ଏମିତି ସବୁ ଘିଅ ତ ପକେଇକି ଦେଉଛନ୍ତି ଲେଖୁଛନ୍ତି ସତ କି ମିଛ ଆମେ ଜାଣିନୁ କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ସାଙ୍ଗମାନେ ଆଳୁ ପରଠା ଆଉ ମଟର ତରକାରୀ ଦେବ କି କୋବି ତରକାରୀ ମଟର ତରକାରୀ ଦେବ ତା ସାଙ୍ଗରେ ଆଚାର ଦେବେ ଆଉ ସାଲାଡ଼ ଦେବେ 2ଟା ପରଟା ଦେବେ ଆଳୁ ପରଟା 50 ଟଙ୍କା ବହୁତ ବଢ଼ିଆ ଟେଷ୍ଟ ବି ବହୁତ ବଢ଼ିଆ ସାଙ୍ଗମାନେ ସିଆଡ଼େ ସବୁ ଆମେ ରୁମ୍କୁ ନେଇକି ପଳେଇ ଆସିଥିଲୁ ଯେହେତୁ ଥକି ଯାଇଥିଲୁ ରୁମ୍ରେ ଟିକେ ଫ୍ରେଶ୍ ହେଇ ଖାଇବା ପାଇଁ ଇଚ୍ଛା ହେଲା ସେଥିପାଇଁ କାହିଁକି ଆଉ ଖାଇବୁ ବାହାରେ ସେଥିପାଇଁ ରୁମ୍କୁ ନେଇ ପଳେଇ ଆସିଥିଲୁ ସାଙ୍ଗମାନେ ଯଦି ହୋଟେଲ କି ଭଲ ରେଷ୍ଟୁରାଣ୍ଟ ଖାଇଲେ ଟିକେ ରେଟ୍ ରହିବ ପ୍ରାଇସ୍ ରହିବ କିନ୍ତୁ ଏମିତି ରୋଡ଼ ସାଇଡ଼୍ରେ ଭଲ ଟେଷ୍ଟ ଭଲ ଜିନିଷ ପ୍ରାଇସ୍ ବି କମ୍ ବହୁତ ବଢ଼ିଆ କାଲିର ଭିଡ଼ିଓରେ ବାଙ୍କେ ବିହାରୀ ରାସ ବିହାରୀ ଓ ରାଧା ବଲ୍ଲଭଙ୍କ ଦର୍ଶନ ନେଇ ଆସିବି ରହିଲି ବନ୍ଧୁଗଣ ରାଧେ ରାଧେ।